ନମସ୍କାର, ମୁଁ ବିପିନ। ଓଳିକି ମୁଇଁ ବାଜରା ଏ ଗୁରୁ ମୋ ଦେହ ସିରି ସିରି ହେଇଯାଉଛି। କିରେ କ'ଣ ପାଇଁ? ଦେହ ଭଲ ନାହିଁ କିରେ? ନା ଏକ ଦୁଇ ଲାଗିଲାଣି? ମଲା ଯା, ଖାଲି କ'ଣ ଦେହ ଖରାପ ଏକ ଦୁଇ, ଆଉ କିଛି ନାହିଁ ନା କ'ଣ? ତମେ ତ କିଛି ଜାଣୁନ। ଆରେ କ'ଣ ଜାଣୁନି? କହିଲ ଦେଖି, ଏଇଟା କୋଉ ମାସ? ଏଇଟା ପରା ମାଘ ମାସ। ଦିନ କେଇଟା ପରେ ସରସ୍ୱତୀ ପୂଜା। ମୁଁ ଜାଣିନି ନା କ'ଣ? କହିଲା କ'ଣ ନା କିଛି ଜାଣୁନ। ମଲା ଯା, କୋଉ ଠିକଟା କହିଦେଲ କି? ହଉ ଛାଡ଼, କହିଲ ଦେଖି, କୋଉ ମାସରେ ପିଲାମାନେ କମ କାନ୍ଦନ୍ତି? ଆରେ ପିଲାମାନେ ତ ସଦାବେଳେ ସବୁ ମାସରେ ସମାନ କାନ୍ଦିବେ। କୋଉ ମାସରେ କମ କେମିତି କାନ୍ଦିବେ? ମଲା ଯା, ମୁଁ ମାଗଣାକୁ କହୁଛି ତମେ କିଛି ଜାଣୁନ। ଫେବୃଆରୀ ମାସରେ ପିଲା କମ କାନ୍ଦିବେନି? ଆରେ କେମିତି? ସେଇ ମାସରେ କେମିତି କମ କାନ୍ଦିବେ? ମଲା ଯା, ଫେବୃଆରୀ ମାସ ଯଦି 28 ଦିନିଆ କି 29 ଦିନିଆ ଦିନ ଯଦି କମୁଛି ତାହେଲେ ପିଲା କମ କାନ୍ଦିବେନି? ମାଗଣାକୁ ମୁଁ କହୁଛି ତମେ କିଛି ଜାଣୁନ। ଓହୋ, ହେଲା ଯେ କ'ଣ ହେଲା ସେଇଠୁ? ମଲା, ତମେ କ'ଣ ଜାଣିଥିବ କି? ସାଙ୍ଗମାନେ, ଆଗକୁ ସପ୍ତାହ ଆସୁଛି ଜାଣିଛଟି? ସବୁ ଯନ୍ତ୍ରପାତି ରେଡି କଲଣି ନା ନାହିଁ? ଆରେ କି ଯନ୍ତ୍ରପାତି ରେଡି କରିବେ? ତମେ ଚୁପ କର, ତମେ ତ କିଛି ଜାଣୁନ, ଖାଲି ଷଣ୍ଢ ପୁରାଉଛ। ହଉ ହେଲା ବାବା, ତୁ କହ କ'ଣ ରେଡି କରିବେ? ଯୋଉମାନଙ୍କର ଜିଏଫ ବିଏଫ ଅଛନ୍ତି ସବୁ ଡାଟା ପ୍ୟାକ୍, SMS ପ୍ୟାକ୍, କିଟ୍, ଯୋଜନା ସବୁ ରେଡି କରିବେ। ଆଉ ଯୋଉମାନଙ୍କର ନାହାନ୍ତି? ଯୋଉମାନଙ୍କର ନାହାନ୍ତି ସେମାନେ ଠେଙ୍ଗା, ମୂଳି, ବଜରଙ୍ଗୀ ଦଳ ନମ୍ବର ଏସବୁ ରେଡି କରିବେ। ଓହୋ, ବାଜୁରା, ତୁ କ'ଣ ରେଡି କରିବୁ? ଆରେ କ'ଣ ମୁହଁ ଲୁଚେଇଲୁଣି? କୋଉଠି କ'ଣ ରେଡି କରିଦେଇଛୁ କିରେ? ଯା ମ, ରେଡି କରିଦେଇଛୁ କିରେ? ଭଲ କଥା, ମୋର କେହି ନାହାନ୍ତି ବୋଲି ମୁଁ ଲାଜରେ ମୁହଁ ଲୁଚଉଛି। ଇଏ ଯେ ରେଡି କରିଦେଇଛୁ କିରେ? ଲମ୍ବେଇକି ପଚାରିଲେ। ଆରେ ରାଗୁଛୁ କାହିଁକି? ଅଚକା ଘରେ ଲୁଣ ମାରେ, କହୁଛ ରାଗୁଛୁ କାହିଁ? ସାଙ୍ଗମାନେ, ୟାଙ୍କ କଥା ଛାଡ଼, ତମେ ମାନେ ରେଡି କରି ରଖ, ନହେଲେ ତମ ନାତି ନାତୁଣୀଙ୍କୁ ତମେ ଗପରେ କ'ଣ କହିବ? କହିବ ମୁଁ ଏମିତି ଥିଲି, ମୁଁ ଗୋଟେ ହେଲେ ଝିଅ କି ପୁଅ ପଟେଇ ପାରିଲିନି। କେମିତି ଲାଗିବ ବୁଝିପାରୁଛଟି? ଯଦି ଏବେ ନାହାନ୍ତି, ଭାଲେଣ୍ଟାଇନ ସପ୍ତାହ କିଛି ଦିନ ବାକି ଅଛି, ଏଇ ଭିତରେ ଚେଷ୍ଟା କରି ପଟେଇ ଦିଅ। ଆରେ ବାଜୁରା, ତୋର ତ କେହି ନାହାନ୍ତି, ତତେ ଏଇ ଭାଲେଣ୍ଟାଇନ ସପ୍ତାହରୁ କ'ଣ ମିଳିବ? ମଲା, କେହି ନାହାନ୍ତି ବୋଲି ମୋ ସାଙ୍ଗମାନଙ୍କୁ ସାହାଯ୍ୟ କରିବିନି ନା କ'ଣ? ତମେ କୁହ ଆଉଛ। କେହି ଥାଆନ୍ତା ମୁଁ କ'ଣ କରନ୍ତି ଜାଣିଛ? ଆରେ କ'ଣ କରନ୍ତୁ? ସକାଳୁ ଉଠନ୍ତି, କାହା ବାଡ଼ି ଡିଅନ୍ତି, ଗୋଲାପ ଫୁଲଟେ ଛିଡ଼େଇ ଆଣି ମୋ ପ୍ରେମିକା ହାତରେ ଦିଅନ୍ତି। କ'ଣ ପୁଷ୍ପ ଭଣ୍ଡାର ବନ୍ଦ ଅଛି ନା କ'ଣ? ମଲା, ତମେ କ'ଣ ଜାଣିବ କହିଲ? ଚୋରା ବିରତିରେ ଚୋରିରେ ଯୋଉ ମଜା, କ'ଣ କିଣାକିଣି ଅଛି ନା କ'ଣ ସାଙ୍ଗମାନେ? ହଉ ହେଲା, ରୋଜ ଡେ ପରେ କି ଡେ କିରେ? ଫେବୃଆରୀ 8 ହେଉଛି ପ୍ରମିସି ଡେ। ପ୍ରମିସି ଡେ ମାନେ କ'ଣ ଜାଣିଛଟି? ତମେ ଜାଣିବନି, ତମେ ଚୁପ କର, କିଛି କୁହନି। ହଉ ହେଲା, ତୁ କ'ଣ ଜାଣିଛୁ ଦେଖି କହିଲୁ? ଯଦି ମୋର କେହି ଥାନ୍ତା, ଫେବୃଆରୀ 8ରେ ବଡ଼ ହୋଟେଲରେ ଯୋଜନାଟେ କରି ନିରୋଳରେ ହାତକୁ ଧରି କହନ୍ତି କାନରେ ଧିରି ଧିରି, ତମେ ହେଉଛ ମୋ ମନର ମୟୂରୀ। ଜାଣିଛ, ଯଦି ହଁ କରନ୍ତା ନିଅନ୍ତି ମୁଁ ଖଣ୍ଡଗିରି, ଆଉ ଯଦି ନାହିଁ କରନ୍ତା? ତମଠୁ ଆଉ କ'ଣ ଆଶା କରିବା? ଯଦି ନାହିଁ କରନ୍ତା? ହଁ, ଯଦି ନାହିଁ କରନ୍ତା ତୋର ପଇସା ସବୁ ବେକାର ପଡ଼ନ୍ତା। ମଲା, ତମେ ତ ସେଇଠି ଅଟକିବ। ମୁଁ କ'ଣ ଓଲା ନା କ'ଣ? ଯଦି ନାହିଁ କରନ୍ତା, ସେଠୁ ଖସନ୍ତି ମୁଁ ଧିରି ଧିରି, ବାହାରକୁ ଆସି କଲ୍ କରି କହନ୍ତି, ଝିଅଲୋ ପଳେଇ ଆସେ ହୋଟେଲ ବିଲ୍ଟିକୁ ଭରି। ଭଲ ତୁ ଫସଉଛୁ। ଆଉ ମାଗଣାକୁ କ'ଣ ବାଜୁରା? ତାପରେ ଦିନ ହେଉଛି ଚକୋଲେଟ ଡେ।
ମନେ ଅଛି ତ ସାଙ୍ଗମାନଙ୍କୁ କେବେ ଚାରିଣିକି ଆଠିଣିକି ଚକୋଲେଟ୍ ନଦିଅ ପଛକେ ମାଣ୍ଡୁମାନଙ୍କୁ ଡେରି ମିଲ୍କର ବଡ଼ ବଡ଼ ଦାମିକା ଚକୋଲେଟ୍ ଦବ। ଆଉ ନହେଲେ କ'ଣ ଆଗକୁ କଥା ବଢ଼ିବ କି? ହଉ ହେଲା, ସେମାନେ ଜାଣିଛନ୍ତି କି ଚକୋଲେଟ୍ ଦେବେ। ତାପରେ କି ଡେ କିରେ? ତାପରେ 10 ଫେବୃଆରୀ ଡେ। ସାଙ୍ଗମାନେ ଦେଇ ଚାଲ ଟେଟି ହେଲା ପର୍ଯ୍ୟନ୍ତ ତାଙ୍କ ପିଲାର ଡାଟି। ହଉ ହେଲା, ସେମାନେ ଟେଡି ଦେବେ। ତା ପରଦିନ କୋଉ ଡେ କିରେ? ଶୁଣୁନ, ଟେଡି ଡେରେ ଟେଡି ଦେବେ ସାଙ୍ଗମାନେ, ବଡ଼ ଟେଡି ଦବନି, ନହେଲେ ସେଇଗୁଡ଼ାକୁ ସବୁ କାଢ଼ିକି ତକିଆ କରି ଶୋଇବେ। ହଉ ହେଲା, ସେମାନେ ଜାଣିଛନ୍ତି। ତା ପରଦିନ କୋଉ ଡେ କହ? ତା ପରଦିନ ହେଉଛି ପ୍ରମିସ୍ ଡେ। ପ୍ରମିସ୍ ଡେରେ ସାଙ୍ଗମାନେ ତମେ ଗୋଟେ ଭଲ ପ୍ରମିସ୍ଟା କରିବ, ମୁଁ କହୁଛି ଶୁଣ। ପ୍ରେମିକର ହାତକୁ ଧରି କହିବ, ମୁଁ ତମ ହାତ ଧରି କରୁଛି ପ୍ରମିସ୍, ଗାଧେଇବି ମୁଁ ସବୁଦିନ ହୋଇ ଘଷା ଘଷି। କାହିଁକି? ସେମାନେ କ'ଣ ଗାଧଉନାହାନ୍ତି ନା କ'ଣ? ତମେ ଜାଣିପାରୁନ କି ଶୀତ ଦିନ ପରା ଏଇଟା। ଆଉ ଆମ ପୁଅ ପିଲାଙ୍କର ଟିକେ ଗୁଣ ଅଛି, ଆମେ ତ ଓଲଟେଇକି ପିନ୍ଧି ଦଉ, ନହେଲେ ପରଫ୍ୟୁମ୍ ମାରି ଚାଲିଯାଉ ନା କ'ଣ ସାଙ୍ଗମାନେ? ହଉ ହେଲା, ତାପରେ କି ଡେ? ତାପରେ ହେଉଛି ହକ୍ ଡେ। ସାଙ୍ଗମାନେ ହକ୍ ଡେ ମାନେ କ'ଣ ଜାଣିଛଟି? ଯଦି ମୋର କେହି ଥାନ୍ତା ନା, ଥରେ ଜାବୁଡ଼ି ଧରି କହନ୍ତି, ତୁମ ହାତ ଧରି ଚାଲିବାକୁ ଚାହୁଁଛି, ତୁମକୁ ବାହୁବନ୍ଧନରେ ବାନ୍ଧିବାକୁ ଚାହୁଁଛି। କିନ୍ତୁ ସେ ସବୁ ତ ନାହିଁ। ଆମର କ'ଣ ଅଛି? ଆମ ପାଇଁ ସବୁଦିନ ହକ୍ ଡେ। ଖା ପିଅ, ସକାଳେ ରାତିରେ ହକି ଦିଅ, ଆଉ କ'ଣ କି? ହଉ ହେଲା, ତାପରେ କୋଉ ଡେ? ତାପରେ ହେଉଛି କିସ୍ ଡେ। ସାଙ୍ଗମାନେ କିସ୍ ଡେ ବୁଝିପାରୁଛଟି? ମାନେ କିସ୍ ଡେରେ ପିଙ୍କ ଲିପଷ୍ଟିକ୍ ମାରି ଲାଗନ୍ତି ଭାରି ବିୟୁଟି। ମୋ ଭାଇମାନଙ୍କୁ କମ କି ସେମାନେ କିସ୍ କରି ଚାଲନ୍ତି ଯେମିତି ସେଇଟା ତାଙ୍କ ଡ୍ୟୁଟି। ହଉ ହେଲା, ତାପର ଦିନ ଆଉ କ'ଣ ଅଛି ନା ସରିଲା? 7 ଦିନ ତ ହେଇଗଲା। ମଲା, ଫାଇନାଲ ଡେ ଅଛି ନା, ଭାଲେଣ୍ଟାଇନ୍ ଡେ। ଓହୋ, ସେଇଟା ଆହୁରି ବାକି ଅଛି। ତମେ ଆଉ କ'ଣ ଜାଣୁଛ କହିଲ? ସେଇଦିନ ଛାତି ଥରି ଉଠେ, ମନ ଭରି ଉଠେ, ଦେହ ଯାଏ ଟିକେ ଦୋହଲି, କେତେ ତପ ଯୋଗୁଁ ମୁଁ ତୁମକୁ ପାଇଲି, ଏମିତି ପରା ମୋ ସାଙ୍ଗମାନେ କହି ବୁଲନ୍ତି। ଆରେ ବାଜୁରା, ସରିଲା ନା ଆଉ କ'ଣ ଅଛି? ସରିଲା ଯେ ଯେଉଁମାନଙ୍କର ମାଣ୍ଡୁ ନାହାନ୍ତି ସେମାନେ ସବୁ ବଜରଙ୍ଗୀ ଦଳ କି ହରିଓମ ଗ୍ରୁପରେ ସାମିଲ ହେଇଛ, ଆଉ ତମ ସାଙ୍ଗମାନଙ୍କ ପତା କାଟି ଚାଲ। ହଉ ହେଲା, ସେତିକିରେ ରହିବା ନା କ'ଣ? ମଲା, ଆଉ ଯେଉଁମାନେ ବିବାହିତ, ତମେ ଜାଣିପାରୁନ କି ବିବାହ ପୂର୍ବରୁ ରୋଜ୍ ଡେ, ପ୍ରମିସ୍ ଡେ, କିସ୍ ଡେ, କେତେ କ'ଣ ଡେ, ଆଉ ବାହାଘର ପରେ ଖାଲି ଚା ଦେ, ଟିଫିନ୍ ଦେ, ବ୍ୟାଗ୍ ଦେ, ସୋନି ଦେ, ଜିନେ ଦେ, ଏମିତି। ହଉ ସାଙ୍ଗମାନେ, ଏତିକିରେ ମୁଁ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା ଟିକେ ଲାଇକ୍ ଆଉ ସେୟାର କରିଦେବ।